ମା ଲକ୍ଷ୍ମୀଙ୍କ ହାତ ଧରିବେ କଳା ଠାକୁର। ବିମଳା ମନ୍ଦିରକୁ ଦେବୀ ଦର୍ଶନ ପାଇଁ ଆସିଲା ବେଳେ ମହାପ୍ରଭୁ ମାଙ୍କୁ ହରଣ କରିବେ। ନାରୀ ଇଚ୍ଛାର ଜୟ ହେବ, ନାରୀ ପ୍ରେମର ବିଜୟ ହେବ। ହରି ହରିଲେ ନାରୀ, ରାଇଜ ଯାକ ପଡ଼ିବ ହୁରି। କମ୍ପିବ ବଡ଼ ଦେଉଳ, ଫୁଟିବ ବାଣ, ବାଜିବ ବାଜା। ଆମ ବଡ଼ ଠାକୁରେ ହାତକୁ ଦିହାତ ହେବେ। ମା ଲକ୍ଷ୍ମୀ ସାନ୍ତାଣୀ ବଡ଼ ଘରର ବଡ଼ ଘରଣୀ ହେବେ। କାହିଁକି କହିଲେ ଦର୍ଶକ ବନ୍ଧୁ, ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାହାଘର, ରୁକ୍ମିଣୀ ହରଣ ଏକାଦଶୀ। ସାରା ବିଶ୍ୱ ଜାଣିବ ନାରୀର ଇଚ୍ଛାକୁ ଚରିତାର୍ଥ କରିବାକୁ ନିଜେ ମହାପ୍ରଭୁ ମଧ୍ୟ ନାରୀଚୋର ନାମକୁ ଅଙ୍ଗୀକାର କରିଛନ୍ତି। ଶିଶୁପାଳକୁ ବିବାହ ପାଇଁ ମାଙ୍କ ମନ ନଥିଲା, ସେଇଥିପାଇଁ ବ୍ରାହ୍ମଣଙ୍କ ହାତରେ କାଳିଆ ଠାକୁରଙ୍କୁ କାଲି ଖବର ପଠାଇଥିଲେ। ସନ୍ଧ୍ୟା ଧୂପ ନୀତି ବଢ଼ିଲା ପରେ ମଦନ ମୋହନ ଆଜ୍ଞାମାଳ ପାଇଥିଲେ। ବଟ ଗଣେଶଙ୍କ ପାଖ ଖଟରେ ବସିଥିଲା ବେଳେ ବ୍ରାହ୍ମଣ ପହଞ୍ଚି ମାଙ୍କ ମନ କଥା ବଖାଣିଲେ। ମନ ଜାଣି ମହାପ୍ରଭୁଙ୍କ ପାଖରେ ହୋଇଥିଲା ରାଜେନ୍ଦ୍ର ଭିଷକ ନୀତି। ସେ ବଡ଼ ଲୋକ, ତାଙ୍କର ବଡ଼ କଥା, ସରଳ ଭାଷାରେ କହିଲେ ରାଜେନ୍ଦ୍ରାଭିଷେକ ମାନେ ବିବାହ ପୂର୍ବରୁ ମହାପ୍ରଭୁ ନିଜକୁ ରାଜା ପୁଅ ଭଳି ଅଭିଷେକ କରାଇଲେ। ଆଉ ଆଜି ହେଉଛି ବାହାଘର, ଶ୍ରୀଅଙ୍ଗରୁ ଆଜ୍ଞାମାଳ ପାଇବେ ସୁନାର ଲକ୍ଷ୍ମୀ ଠାକୁରାଣୀ। ପ୍ରଥମେ ଲକ୍ଷ୍ମୀ ମନ୍ଦିରକୁ ଯିବେ, ସନ୍ଧ୍ୟା ନଇଁଲେ ବିମଳା ମନ୍ଦିରକୁ ପୂଜା ବାହାନରେ ଆସିବେ। ଏଉଠୁ ହରଣ କରିନେବେ ମଦନ ମୋହନ ରୂପୀ ହଟିଆ କଳାନାକର। ମା ଲକ୍ଷ୍ମୀ ନିଜ ଇଚ୍ଛାରେ ଆଉ ପରମ ଆନନ୍ଦରେ ମହାପ୍ରଭୁଙ୍କ ସହ ଯାଉଥିବା ବେଳେ ବାଟ ଅଟକାଇବେ ଶିଶୁପାଳ ରୂପୀ ସେବକ, ତାଙ୍କୁ ବାନ୍ଧି ପକାଇବେ ମହାପ୍ରଭୁ। କଥାଟା ଶ୍ରୀମନ୍ଦିର ସାରା ରାଷ୍ଟ୍ର ହେବା ପରେ ବିଜେ କରିବେ ରାମ ବିଗ୍ରହ। ଶିଶୁପାଳ ମୁକ୍ତ ହେଲେ ବାହମଣ୍ଡପକୁ ବିଜେ କରିବେ ଲକ୍ଷ୍ମୀ। ମଦନ ମୋହନ ପଡ଼ିବ ହରିବୋଲ, ପଡ଼ିବ ହୁଳହୁଳି। ମଣିମାଙ୍କ ବାହାଘର ପାଇଁ ଗଗନ ପବନ କମ୍ପି ଉଠିବ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।